প্রিয় দর্শକ ବନ୍ଧୁ JR ୟୁନିକ୍ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଯଶୋବନ୍ତରଣା ସ୍ୱାଗତ ଜଣାଉଛି। ପାର୍ଟ 1ରେ ଦିଲ୍ଲୀ ସଲତନତ ଶାସନ ବିଷୟରେ ଆମେ ପଢ଼ି ସାରିଛେ। ପାର୍ଟ 2ରେ ଆମେ ଖିଲଜି ବଂଶ, ତୁଗଲକ ବଂଶ, ସୟଦ ଓ ଲୋଦୀ ବଂଶ ବିଷୟରେ ମହତ୍ତ୍ୱପୂର୍ଣ୍ଣ କୋଶ୍ଚିନ୍ ବିଷୟରେ ଜାଣିବା। ଆସନ୍ତୁ ଜାଣିବା ଦିଲ୍ଲୀ ସୁଲତାନୀ ଶାସନ ବିଷୟରେ। ପ୍ରଥମରେ ଆମେ ଦାସ ବଂଶ ବିଷୟରେ ବର୍ଣ୍ଣନା କରି ସାରିଛେ ବା ପଢ଼ି ସାରିଛେ। ଆଜି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଦିଲ୍ଲୀ ସୁଲତାନର ପାର୍ଟ 2ରେ ଖିଲଜି ବଂଶ, ତୁଗଲକ ବଂଶ, ସୟଦ ବଂଶ, ଲୋଦୀ ବଂଶ ବିଷୟରେ ଜାଣିବା। ଦୀର୍ଘ 320 ବର୍ଷ ଦିଲ୍ଲୀରେ ସୁଲତାନୀ ଶାସନ କରିଥିଲେ। ସେମାନଙ୍କ ମଧ୍ୟରେ ଦାସ ବଂଶ 1206ରୁ 1290 ଖ୍ରୀଷ୍ଟାବ୍ଦ ଶାସନ କରିଥିଲେ। ଖିଲଜି ବଂଶ 1290ରୁ 1320 ଖ୍ରୀଷ୍ଟାବ୍ଦ ଶାସନ କରିଥିଲେ। ତୁଗଲକ ବଂଶ 1320ରୁ 1414 ଖ୍ରୀଷ୍ଟାବ୍ଦ ଶାସନ କରିଥିଲେ। ସୟଦ ବଂଶ 1414ରୁ 1451, ଲୋଦୀ ବଂଶ 1451ରୁ 1526 ଖ୍ରୀଷ୍ଟାବ୍ଦ ଶାସନ କରିଥିଲେ। ଖିଲଜି ବଂଶ କିଏ ପ୍ରତିଷ୍ଠା କରିଥିଲେ ନା ଖିଲଜି ବଂଶ ଜଲାଲୁଦ୍ଦିନ ଖିଲଜି ପ୍ରତିଷ୍ଠା କରିଥିଲେ। ଖିଲଜି ବଂଶ ଜଲାଲୁଦ୍ଦିନ ଖିଲଜି ପ୍ରତିଷ୍ଠା କରିଥିଲେ। ଖିଲଜି ବଂଶର ଶେଷ ସୁଲତାନ କିଏ ଥିଲେ? ନାସିରୁଦ୍ଦିନ ଖୁସରୁ ଖିଲଜି ବଂଶର ଶେଷ ସୁଲତାନ ଥିଲେ। ଆଲାଉଦ୍ଦିନ ଖିଲଜି କେତେ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ଆଲାଉଦ୍ଦିନ ଖିଲଜି 1296 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ସେ ଦ୍ୱିତୀୟ ଆଲେକଜାଣ୍ଡର ହୋଇ ସମଗ୍ର ପୃଥିବୀ ଜୟ କରିବାର ଇଚ୍ଛା ରଖିଥିଲେ। ମାତ୍ର ଭୂତା ପାରିଷଦ ଆଲାଉଲ ମୁଲ୍ଲାଙ୍କ ପରାମର୍ଶ କ୍ରମେ ସେ ପ୍ରଥମେ ସାରା ଭାରତ ଜୟ କରିବାକୁ ନିଷ୍ପତ୍ତି ନେଇଥିଲେ। ମେୱାରର ଚିତ୍ତୋରଦୁର୍ଗ କେବେ ଅଧିକାର କରିଥିଲେ? ମେୱାରର ଚିତ୍ତୋରଦୁର୍ଗ 1300 ଖ୍ରୀଷ୍ଟାବ୍ଦରେ ଅଧିକାର କରିଥିଲେ। ମେୱାରର ଦୁର୍ଗ ତ ଆଲାଉଦ୍ଦିନ ଖିଲଜିକୁ ମିଳିଯାଇଥିଲା, ହେଲେ ରାଣୀ ପଦ୍ମିନୀ ମିଳିନଥିଲେ। ପଦ୍ମିନୀଙ୍କ ସୌନ୍ଦର୍ଯ୍ୟରେ ମୋହିତ ହୋଇ ପଦ୍ମିନୀଙ୍କୁ ପାଇବା ପାଇଁ ମେୱାର ଦୁର୍ଗ ଆକ୍ରମଣ କରିଥିଲେ। 1300 ଖ୍ରୀଷ୍ଟାବ୍ଦରେ ଆଲାଉଦ୍ଦିନ ଖିଲଜି ସେ ଜଣେ ରାଜ୍ୟପିପାସୁ ରାଜା ଥିଲେ। ଗୁଜରାଟ ଆକ୍ରମଣ କରିଥିଲେ। 1298 ଖ୍ରୀଷ୍ଟାବ୍ଦରେ ରଣଥମ୍ଭୋର ଆକ୍ରମଣ କରିଥିଲେ। 1301 ଖ୍ରୀଷ୍ଟାବ୍ଦରେ ମାଲୱା ଆକ୍ରମଣ କରିଥିଲେ। 1305 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସଲତନତ ସମୟରେ ସବୁଠାରୁ ଅଧିକ ଯିଏ ଯଦି ରାଜ୍ୟ ଜୟ କରିଥିଲେ ସେ ହେଉଛନ୍ତି ଆଲାଉଦ୍ଦିନ ଖିଲଜି। ତୁଗଲକ ବଂଶ କିଏ ପ୍ରତିଷ୍ଠା କରିଥିଲେ? ଗାଜି ମାଲିକ ଗିୟାସୁଦ୍ଦିନ ତୁଗଲକ ବଂଶ ପ୍ରତିଷ୍ଠା କରିଥିଲେ। କାହାକୁ ଆଡ଼ବାୟା ରାଜା ବୋଲି କୁହାଯାଏ? ଆଡ଼ବାୟା ରାଜା ବୋଲି ମହମ୍ମଦ ବିନ୍ ତୁଗଲକକୁ କୁହାଯାଏ। ତାଙ୍କର ଯେତେ ବି ପଦକ୍ଷେପ ତାହା କାର୍ଯ୍ୟକାରୀ କରାଇ ପାରିନଥିଲେ। ସେ ଯେଉଁ ବି ପଦକ୍ଷେପ ନେଇଥିଲେ ତାହା ସୁଚାରୁରୂପେ କାର୍ଯ୍ୟକାରୀ କରାଇ ପାରିନଥିଲେ। 1327 ଖ୍ରୀଷ୍ଟାବ୍ଦରେ ନିଜର ରାଜଧାନୀ ଦିଲ୍ଲୀରୁ ଦେବଗିରିକୁ ଉଠାଇ ନେଇଥିଲେ। ଏହା ଦୌଲତାବାଦ ନାମିତ କରିଥିଲେ। ଦିଲ୍ଲୀରେ ସୟଦ ବଂଶର ସଂସ୍ଥାପକ କିଏ ଓ କେବେ କରିଥିଲେ? ଦିଲ୍ଲୀରେ ସୟଦ ବଂଶର ସଂସ୍ଥାପକ ଖିଲଜି ଖାନ 1414ରେ କରିଥିଲେ। ଲୋଦୀ ବଂଶର ପ୍ରତିଷ୍ଠାତା କିଏ ଥିଲେ? ଲୋଦୀ ବଂଶର ପ୍ରତିଷ୍ଠାତା ଥିଲେ ବାହାଲାଲ ଲୋଦୀ। ଲୋଦୀ ବଂଶର ପ୍ରତିଷ୍ଠାତା ଥିଲେ ବାହାଲାଲ ଲୋଦୀ। 1450 ଖ୍ରୀଷ୍ଟାବ୍ଦରେ ବାହାଲାଲ ଲୋଦୀ ଦିଲ୍ଲୀ ସିଂହାସନ ଆରୋହଣ କରି ଲୋଦୀ ବଂଶ ପ୍ରତିଷ୍ଠା କରିଥିଲେ। କୁତବ ମିନାର ନିର୍ମାଣ କାର୍ଯ୍ୟ କିଏ ଆରମ୍ଭ କରିଥିଲେ? କୁତବ ମନ୍ଦିର ନିର୍ମାଣ କାର୍ଯ୍ୟ କୁତବୁଦ୍ଦିନ ଆଇବାକ ନିର୍ମାଣ କରିଥିଲେ। ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଏଠାରେ ନିର୍ମାଣ ହୁଏ, ଯେପରି କୁତବ ମିନାର କାର୍ଯ୍ୟ ଶେଷ କିଏ କରିଥିଲେ? ତ ଇଲତୁତମିଶ କୁତବ ମିନାର କାର୍ଯ୍ୟ ଶେଷ କରିଥିଲେ। ଏଠାରେ ପିଲାମାନେ ଭଲ ଭାବେ ଦେଖିନେବେ। ନିର୍ମାଣ କାର୍ଯ୍ୟ ଶେଷ ବିଷୟରେ ପଚାରୁଛି ନା ନିର୍ମାଣ କିଏ କରାଇଥିଲେ ତା ଧ୍ୟାନର ସହିତ କୋଶ୍ଚିନ୍କୁ ପଢ଼ିବେ। ଇବନ ବତୁତା କେଉଁ ସୁଲତାନୀ ରାଜାଙ୍କ ସମୟରେ ଭାରତ ଆସିଥିଲେ? ଇବନ ବତୁତା ମହମ୍ମଦ ବିନ୍ ତୁଗଲକଙ୍କ ଶାସନ ସମୟରେ ଭାରତ ଆସିଥିଲେ। ସେ ଆଫ୍ରିକାରୁ ଆସିଥିବା ଆରବ ପର୍ଯ୍ୟଟକ ଥିଲେ। ଇବନ ବତିତା ମହମ୍ମଦ ବିନ୍ ତୁଗଲକଙ୍କୁ ଆଡ଼ବାୟା ରାଜା ରୂପରେ ବର୍ଣ୍ଣନା କରିଛନ୍ତି। ଲୋଦୀ ବଂଶର ଶେଷ ସୁଲତାନ କିଏ ଥିଲେ? ଲୋଦୀ ବଂଶର ଶେଷ ସୁଲତାନ ଇବ୍ରାହିମ ଲୋଦୀ ଥିଲେ। ଲୋଦୀ ବଂଶର ଶେଷ ସୁଲତାନ। ଲୋଦୀ ବଂଶର ରାଜା ଇବ୍ରାହିମ ଲୋଦୀଙ୍କ ଉପରେ ଆଫଗାନମାନେ ଖୁସି ନଥିଲେ। ତେଣୁ ସେମାନେ କାବୁଲର ରାଜା ବାବରଙ୍କ ସହିତ ସମ୍ପର୍କ ସ୍ଥାପନ କରି 1556 ଖ୍ରୀଷ୍ଟାବ୍ଦରେ ଇବ୍ରାହିମ ଲୋଦୀକୁ ବିତାଡ଼ିତ କରିଥିଲେ ଓ ଏହା 1526 ପ୍ରଥମ ପାନିପତ ଯୁଦ୍ଧ ନାମରେ ପ୍ରସିଦ୍ଧ ଥିଲା। ପ୍ରଥମ ପାନିପତ ଯୁଦ୍ଧ 1526 ଇବ୍ରାହିମ ଲୋଦୀ ଓ ବାବରଙ୍କ ମଧ୍ୟରେ ହୋଇଥିଲା ଓ ଏହିଠାରୁ ଦିଲ୍ଲୀ ସଲତନତର ଶେଷ ହୋଇଥିଲା ଓ ବାବର ସାମ୍ରାଜ୍ୟର ବା ମୋଗଲ ବଂଶର ଭାରତରେ ଆଗମନ ବା ମୋଗଲ ବଂଶ ଦିଲ୍ଲୀରେ ଶାସନ ଆରମ୍ଭ କରିଥିଲେ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।